ସାଙ୍ଗମାନେ ଦେଖନ୍ତୁ କେମିତିକା ବର୍ଷା ଏତେ ବର୍ଷା ଯେ କହିବାର କଥା ନୁହେଁ। ବର୍ଷାରେ ଦେଖନ୍ତୁ ମୁଁ ରିଲ୍ସ କରିକି ପୁରା ଓଦା ହେଇଯାଇଛି। ଦେଖନ୍ତୁ ମୁଣ୍ଡ ପୁରା ଟୋଟାଲ ଓଦା। ଆଉ ଏତେ ଜୋରେ ବର୍ଷାରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଜୋରେ ବର୍ଷା ହେଉଛି। ବର୍ଷାରେ ବି ଆମେ ରିଲ୍ସ କରୁଛୁ। ଆଉ ଆପଣମାନେ ବର୍ଷାରେ ରିଲ୍ସ କରୁଛନ୍ତି କି ନାହିଁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏତେ ବର୍ଷାରେ ମାନେ କହିବାର କଥା ନୁହେଁ, ପ୍ରବଳ ଜୋରେ ବର୍ଷା ହେଉଛି। ଆମ ଆଡ଼େ ମାନେ ବର୍ଷା ସନ୍ଧ୍ୟା 6ଟା ହେଲାଣି, ବର୍ଷା ଟୋଟାଲ କମୁନି। 4ଟାରୁ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି? ଆପଣ ବର୍ଷାରେ ରିଲ୍ସ କରୁଛନ୍ତି କି? ନିଶ୍ଚିତ ଶୀଘ୍ର ଶୀଘ୍ର ଯାଇ ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତିକା ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି, ଶୀଘ୍ର ଶୀଘ୍ର ଆସନ୍ତୁ ସାଙ୍ଗମାନେ। ବର୍ଷା କେତେ ଜୋର ହେଉଛି। ଏତେ ବର୍ଷା ଆଜି ସନ୍ଧ୍ୟା 6ଟା 10 ଖଣ୍ଡେ 15 ହେଲାଣି, କିନ୍ତୁ ବର୍ଷା ଛାଡ଼ିବାର ନାହିଁ। ଏତେ ବର୍ଷା ଯେ କହିବାର କଥା ନୁହେଁ। ଆମେ ଘରୁ ଟୋଟାଲ ବାହାରି ପାରୁନୁ, କିନ୍ତୁ ବର୍ଷାରେ ଆମେ ଆସିକି କଷିକି ରିଲ୍ସ କରୁଛୁ। କିନ୍ତୁ ରିଲ୍ସ କରିବା ଭିତରେ ମୁଁ ଟୋଟାଲ ଓଦା ହେଇଗଲି। ମୋର 2 ଖଣ୍ଡ ଲୁଗା ଟୋଟାଲ ଓଦା ହେଇଗଲାଣି ରିଲ୍ସ କରିକି। ଆଉ ଆପଣମାନେ କିଏ ମେଘ ବର୍ଷାରେ ରିଲ୍ସ କରୁଛନ୍ତି ଶୀଘ୍ର ଶୀଘ୍ର ଯାଇ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଦେଖିଲେ ତ କେମିତିଆ ବର୍ଷା, ଅନ୍ଧାର ବି ହେଇଗଲାଣି। ମୁହଁ ପୁରା ଦେଖନ୍ତୁ ଅନ୍ଧାର ଦେଖାଯାଉଛି। ଆଉ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଜଣାଇ ଦିଅନ୍ତୁ।